କବିତା ନେଇ ଆସିଛି। ଆଶା କରେ ଆପଣମାନଙ୍କୁ ଏହି କବିତାଟି ଭଲ ଲାଗିବ। ଆଜିର ଶୀର୍ଷକଟି ପ୍ରେମ ପାଉନା। ପ୍ରେମ ଥିଲା ତୋର ଏମିତି ଛଳନା, ପ୍ରେମ ଥିଲା ତୋର ଏମିତି ଛଳନା, ଚାଲିଗଲୁ ଏକା କରି। ପ୍ରେମ ଥିଲା ତୋର ଏମିତି ଛଳନା, ଚାଲିଗଲୁ ଏକା କରି। କେମିତି ଭୁଲିଲୁ କହ ପ୍ରିୟା ଥରେ, କେମିତି ଭୁଲିଲୁ କହ ପ୍ରିୟା ଥରେ, କେଉଁ ଅପରାଧ ପାଇଁ? କଥା ଦେଇଥିଲୁ କରିବୁନି ପର, କଥା ଦେଇଥିଲୁ କରିବୁନି ପର, କେମିତି ପାରିଲୁ ଭୁଲି? ଏଇ ବୋଧେ ତୋର ପ୍ରେମର ପାଉଣା, ଏଇ ବୋଧେ ତୋର ପ୍ରେମର ପାଉଣା, ଭୁଲି ମୁଁ ପାରୁନି କାଇଁ? ସଞ୍ଜରେ ସକାଳେ, ସଞ୍ଜରେ ସକାଳେ ତୋ କଥା ଭାବେ, ସଞ୍ଜରେ ସକାଳେ ତୋ କଥା ଭାବେ, ନୀରବରେ ଏକା ବସି। ନୂଆ ପ୍ରେମ ପାଇଁ ଖୁସିରେ ରହିଲୁ, ନୂଆ ପ୍ରେମ ପାଇଁ ଖୁସିରେ ରହିଲୁ,